ॐ नमो भगवते वासुदेवाय, ॐ नमो भगवते गुरुदेवाय। मन्नाथ श्रीजगन्नाथ मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। पंकजनाभाय नमः पंकजमालिनी नमः पंकजनेत्राय नमस्ते पंकजाय। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैटभारे गोविंद गोपाल मुकुंद सूरे। हरे मुरारे मधुकैटभारे गोविंद गोपाल मुकुंद सूरे। जगीश नारायण कृष्ण विष्णु निराश्रय माम जगदीश रक्ष। जगेश नारायण कृष्ण विष्णु निराश्रय जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु निराश्रयर आश्रयदाता होती गुरु एवं गोविंद। थरुटिए सका उठवा मात्रे के आपण से प्रणाम कर दि। समय अच्छी से समय रु सबु समय बाहर कर समय नथिले मध्य ता भीतर बाहर करी तुम्हें गाय उठ। जाग हे धरा धामे जाग हे अनंत तुमे जागी उठ धरा धामे। सिखाई दिया हे प्रभु ये संसार सार कर्मे। सिखाई दिया हे प्रभु
ये संसार सार कर में देखा थरे शंख चक्र गदा पद्म हस्ते तुमे देखा थरे शंख चक्र गदा पद्म हस्ते तुमे देखाई दिया सकती ए मूढ़र मर्मे मर्मे देखाई दिया सकती ए मूढ़र मर्मे मर्मे कल की राम मूर्ति तुमे देखे ना पाप नयने कल की राम मूर्ति तुमे देखे ना पाप नयने आरतना सनबाना बोलाई छधरा धामे आरतना सनबाना बोलाई छधरा धामे ए जीवन भूल पाई चरण ध्याई मिसी जाऊ तुम्भ नामे तुम्भ से चरण ध्याई मिसी जाऊ तुम्भ नामे गुरुजन मान एक महौषधि सदृश सका उठवा मात्र के से बेड उपर बसी जाए कि आपण फोन ठारु आरंभ कर सब दूरे जाए कि आपण मात्र पांच मिनिट ये आनंद तुमे पढ़ी दियो देखिबो आपणकर जीवन रे जो रिष्टारिष्ट अच्छी पारिवारिक रिष्ट रही सबकि रिष्टारिष्ट खंडन हो देखिबे थरे आपण थरे काली परीक्षा करंदु काली सकाळ उठिकि जदि आपण को भलो न लागिव से दिनटी आपण सेवक को कहिबे जा उपलब्धि करि ताही आपण मानुंगु कहुचि सेई आपणंग भितरे से अनंत शक्ति जाग्रत हेबो सेई अनंत शक्ति को आपण जाग्रत करंतु दैवी शक्ति को जाग्रत करंतु नचेत आपण जीवन केवल परिश्रम केवल बलद भली परिश्रम करी चालिथिबो किछि लाभ नथिबो परिश्रम करी चालिथिबो कुंडा तरणी खाउथिबो घास टिके खाउथिबो ता छड़ा आउ किछु नुवा बलद भली खटुथिबो तेणु प्रिय सज्जन काहीं की आसीछु रे मन किस नेबा पाई कि आसीअछु लंगला तु जीवु शून्य आसी तु लंगला है कि जीवा बेले से लंगला मान शून्य है जीवु कौति आसी थरे विचार करिछु थरे विचार कर विवाह करिबा पाई मना करूनी कि प्रेम करिबा पाई मना करूनी किंतु पारिवारिक जीवन रे एक श्रृंखलित जीवन जापन कर जेभली तुम्हारा पिता माता माने खुशी हे गोटे समाज खुशी हे निज जीवन टिके कम से कम खुशी रहिबो सका उठिकी जाग हे आनंद टिके पड़ी दियो थरे विचार कर से अनंत शक्ति जाग्रत हेले तुम्हें कौन पाउच प्रतिदिन
ଆମେ ସକାଳୁ ଭାବରେ ଭାଗବତ ଶ୍ରବଣ କରୁଥିଲେ, ଗତ ଅଧ୍ୟାୟରେ ସେଇ କଥା କହୁଥିଲି। ତମେ ଯାହା ରଖିଥିବ, ତୁମେ ଯାହା ରଖିଥିବ ତା ହିଁ ତମେ ଭୋଗ କରିବ। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ଯାହା ଖାଇଥିବ ମାନେ କ'ଣ, ତମେ ଯାହା ପାଇଁ ଯାହା କରିଛ ଇଏ ସବୁ ନିଜ ପେଟ ପାଇଁ ରହିଗଲା। ଯାହା ରଖିଥିବ ଖଣ୍ଟକୁ, ଇଏ ପାପ ଯାହା ରଖିଛ ନା, ଇଏ ପାପ ପୁଣ୍ୟ ତମେ ଯାହା ରଖିଛ, ତମେ ନିଜ ଖଣ୍ଟ ହେଇକି ଯାହା ରଖିଛ ତାହା ତମକୁ ହିଁ ଭୋଗିବାକୁ ପଡ଼ିବ। ଆଉ ଏ ଭାବରେ ଭାଗବତରେ ଆମେ କାହିଁକି ଆଲୋଚନା କରୁଛେ ଯଦି ଆମର ଭଗବାନଙ୍କ ପ୍ରତି ଗୁରୁଙ୍କ ପ୍ରତି ଭାବ ନ ଆସିବ। ଭାବରେ ତୁ ତାକୁ ପାଇବୁ, ଜ୍ଞାନେ ହୋଇବୁ ବଣା। ଜ୍ଞାନ ଭିତରେ ବଣା ସମସ୍ତେ ହେଇଯାଇଛନ୍ତି, କିନ୍ତୁ ଭକ୍ତ କେତେବେଳେ ଜ୍ଞାନ ଭିତରେ ବଣା ହେଇନାହିଁ। ପ୍ରହ୍ଲାଦ କେତେବେଳେ ଜ୍ଞାନ ଭିତରେ ବଣା ହେଇନାହାନ୍ତି, ସେ ଭାବ ଭିତରେ ସବୁବେଳେ ହରି ହରି ବୋଲି କହୁଛନ୍ତି। ହରି ଭରସା, ହରି ଭରସା, ହରି ଭରସା, ଓ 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 କିଏ ହରିଙ୍କୁ ଭରସା କର। ଶଙ୍କୁନି ବନ୍ଦୀ ଭିତରେ ରହିଛନ୍ତି, ଆମେ ଗତ ଅଧ୍ୟାୟରେ ମାନେ ଶ୍ରବଣ କରୁଥିଲେ। ବଂଶ ଚାଲିଗଲା, କିନ୍ତୁ ସେ ବଂଶରେ ଥିବା ମହାନ ଲକ୍ଷ୍ୟକୁ ସେମାନେ ଭୁଲୁନାହାନ୍ତି। କାହିଁକି ତାକୁ ସେଇ ଲକ୍ଷ୍ୟକୁ ମହାନ ଲକ୍ଷ୍ୟ ଭାବରେ ସେ ଗ୍ରହଣ କରୁଛନ୍ତି? କାରଣ ଯିଏ ସମାଜରେ ପାପୀ, ଯିଏ ପାପ ଦ୍ୱାରା ଯାହା ଆମେ ଯେଉଁ ବିଷ ଗଛଟିଏ ଆମେ ଲଗେଇଛେ ତା ଭିତରେ ବିଷ ହିଁ ଫଳିବ। ଆମେ ଗୋଟିଏ ମହାକାଳ ଫଳ ଗଛ ଲଗେଇଛେ, ସେ ସୁନ୍ଦର ଦେଖାହେଲେ ମଧ୍ୟ କ'ଣ ହେବ, ସେହି ମହାକାଳ ଫଳ ହେବ ଏବଂ ତାହା ନଷ୍ଟରେ ପରିଣତ ହେବ। ତେଣୁ ସେଇଥିପାଇଁ ଆଜି ସେ କହୁଛନ୍ତି, ଉପାୟ ଖୋଜୁଛନ୍ତି, ଉପାୟକୁ ଚିନ୍ତନ କରୁଛନ୍ତି। ସେଇ ଉପାୟ କ'ଣ ହେଇପାରେ, ଆଜି ସେଇ ଉପାୟକୁ ଆଧାର କରିଦେଇକି ଜୀବନ ଚର୍ଯ୍ୟା ଭିତରେ ଶଙ୍କୁନି ଚେଷ୍ଟା କରୁଛନ୍ତି, କେତେବେଳେ ସୁଯୋଗ ମିଳିବ ମୁଁ ସେ ପ୍ରତିଶୋଧ ନେବି। ପିତାଙ୍କର ଚାରିଟା ଆଙ୍ଗୁଠିକୁ ପୋଷା କାଟି କରିକି ତାକୁ ରଖିଲେଣି, କିଏ କେଉଁ ସମୟରେ ସହଯୋଗ କରିବ? ଜଣେ ଦାସୀ ପ୍ରତିଦିନ ଖାଇବାକୁ ଖାଇବା ନେଇକି ଦେବାକୁ ଆସେ ଶଙ୍କୁନିଙ୍କ ପାଖକୁ। ଇଏ ଦାସୀ ଜଣଙ୍କ ସେଦିନ ମଧ୍ୟ ଶଙ୍କୁନିକୁ ଦେବା ପାଇଁ ଆସିଛି। ଆସିବା ବେଳେ ଦେଖିଲା ଦୁର୍ଯ୍ୟୋଧନ ଗୋଟିଏ ବଡ଼ ବରଗଛ ମୂଳରେ ପରିସ୍ରା କରୁଛି। ବରଗଛର ଫଳଟି ଆପଣ ଜାଣିଥିବେ, ପିଲାମାନେ ମାନେ ପରିସ୍ରା କରୁଥିବେ, ଆପଣମାନେ ବି ଛୋଟବେଳେ ଅନୁଭବ କରୁଥିବେ, ପରିସ୍ରା କରିଦେଲେ କାଗଜ ଟିକେ କି କୁଟା ଟିକେ ଅଧିକ ଯଦି ପଡ଼ିଗଲା ତାକୁ ବସେଇବା ପାଇଁ ଚେଷ୍ଟା କରିବେ। ଇଏ ଦୁର୍ଯ୍ୟୋଧନ ମଧ୍ୟ ନିଜର ପରିସ୍ରା କରିକି ସିଏ ଭସେଇ ଦେଉଛି, କ'ଣ ବର ଗଛରେ ପଡ଼ିଥିବା ଫଳଟାକୁ ଭସେଇ ଦେଉଛି। ମନେ ମନେ ହସୁଛି, ମନେ ମନେ ହସି ଦାନ୍ତ ଦେଖିକି ହସିବ ଅଲଗା, ମନେ ମନେ ହସିଲେ କ'ଣ ମୁହଁ ଭିତରେ ହସ ଆସିବ, ଯେଉଁ ମୁସ୍କୁରାନ ଆସିବ, ହସଟା ଆସିବ। ଯେତେବେଳେ ଆସିଲା ଦାସୀ ଜଣକ ସେଇ ବାଟେ ଦେଇଯାଉଥିଲେ, ଯେତେବେଳେ ରାଜ ପୁତ୍ରଙ୍କୁ ଦୁର୍ଯ୍ୟୋଧନଙ୍କୁ ଦେଖିଦେଇ ସିଏ ମଧ୍ୟ ହସି ଦେଇଛନ୍ତି। ଏଡ଼େ ବୃକ୍ଷର ଏଡ଼େ ବୀଜ ଦେଖି ହସିଲେ କୁରୁରାଜ। ଆଚ୍ଛା ଆଚ୍ଛା ଆଚ୍ଛା, ଦୁର୍ଯ୍ୟୋଧନ ଦେଖିଦେଲା ଦାସୀ, ଦେଖି ଦେଇକି କ୍ରୋଧାନ୍ୱିତ ଦେଖି କହିଲା, କ'ଣ ହେଲା ତୁମକୁ ପରିସ୍ରା କରୁଛ, ତୁମେ ଦେଖିକି ହସୁଛ, କାହିଁକି ତମେ ହସିଲ? ତମେ କାହିଁକି ହସିଲ କୁହ, ଯଦି କାହିଁକି ହସୁଥିଲ, ଯଦି କାଲି ସୁଦ୍ଧା ଯଦି ଏ ଉତ୍ତର ନ ଦେଇପାରୁଛ ତାହେଲେ ତୁମର ମୃତ୍ୟୁ ଦଣ୍ଡ ସୁନିଶ୍ଚିତ। ଦାସୀ ଜଣକ ଖାଇବା ଧରିକି ଶଙ୍କୁନିଙ୍କ ପାଖକୁ ଆସୁଥାନ୍ତି, ବନ୍ଦୀଶାଳା ଭିତରେ ବନ୍ଦୀ ହେଇକି ଥାନ୍ତି ଶଙ୍କୁନି। ଶଙ୍କୁନିକି ସମସ୍ତେ ଭାବନ୍ତି
ସମସ୍ତେ ଶଙ୍କୁନିକୁ ନିନ୍ଦା କରନ୍ତି, ସମସ୍ତେ ଶଙ୍କୁନିଙ୍କୁ ଗୋଟେ କଳଙ୍କିତ ଅଧ୍ୟାୟ ଭାବରେ ତାଙ୍କୁ ଗ୍ରହଣ କରନ୍ତି। ସେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଭଲ ପାଉଥିଲା, କେବଳ ପ୍ରତିଶୋଧ, କେବଳ ପ୍ରତିଶୋଧ ନିଆଁରେ ସେ କେବଳ ଜଳୁଥିଲେ। ଦାସୀ ଜଣକ ପହଞ୍ଚିଗଲେ, ପହଞ୍ଚିକୁ ମନ ତାଙ୍କର ଦୁଃଖ ଥାଏ, ହସ ହସ ବଦନ ନଥାଏ, ବଦନଟି ମଳିନ ପଡ଼ିଯାଇଛି, ଖାଦ୍ୟ ଥୋଇଦେଇଛନ୍ତି। ଶଙ୍କୁନି ବଡ଼ ଚତୁର ଥିଲେ, ଅନ୍ୟର ମୁହଁକୁ ଦେଖି ଦେଖି ବିଚାର କରିପାରୁଥିଲେ, ଦେଖିଦେଲେ କହିଲେ କ'ଣ ହେଇଛି ତମ ମନ ଦୁଃଖ ନା, ମନ ଦୁଃଖ ଏଇଥିପାଇଁ ଯେ ଆଜି ଖାଦ୍ୟ ହେଉଛି ତମ ପାଇଁ, ଆଜି ମୋର ହେଉଛି ଶେଷ ଖାଦ୍ୟ, ଆଉ କାଲିକି ମୁଁ ଆଉ ତମ ପାଇଁ ଖାଦ୍ୟ ଆଣିବି ନାହିଁ। ଶଙ୍କୁନି ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ବିପଦ ତାଙ୍କ ଉପରେ ପଡ଼ିଛି। ଜଣେ ବିପଦ ପଡ଼ିଥିବା ମଣିଷ ଅନ୍ୟର ଅସହାୟ ବ୍ୟକ୍ତିର ବିପଦକୁ ସେ ବୁଝିପାରିବ। କ'ଣ କଲେ ସେ ସମୟରେ ପଚାରୁଛନ୍ତି ଦାସୀଙ୍କୁ, କ'ଣ ହେଇଛି ତମେ କୁହ ନା, ମୁଁ କହିବିନି ନା, କ'ଣ ହେଇଛି କୁହ ନା, ମୁଁ ଆସିଲା ବେଳେ ଦୁର୍ଯ୍ୟୋଧନ ପରିଶ୍ରା କରୁଥିଲେ, ମୁଁ ଦେଖିଦେଲି, ସିଏ ହସିଲେ ବୋଲି ମୁଁ ହସିଲି। କହିଲେ ଏଇ ଗୋଟେ କଥା, ତମେ ବ୍ୟସ୍ତ ହୁଅ ନା, କାଲି ତମେ ରାଜସଭାକୁ ଯିବ, ଯାଇଁ କହିବ ଯେ ଏଇଥିପାଇଁ ହସିଲ, ଏଡ଼େ ବୃକ୍ଷର ଏଡ଼େ ବୀଜ ଦେଖି ହସିଲେ କୁରୁରାଜ। ଏତେ ବଡ଼ ଗୋଟେ ବଡ଼ ବୃକ୍ଷ, ମାନେ ବଟବୃକ୍ଷ, ଗୋଟେ ବରଗଛ, ବଡ଼ ବରଗଛ ଫଳକୁ ସେ ପରିସ୍ରାରେ ଭସେଇ ଦେଉଛନ୍ତି, ମାନେ କେତେ ବଡ଼ କଥାଟି। ଆମ ରାଜା ଏତେ ବଡ଼ ମହାନ ଯେ ତାଙ୍କ ନିଜ ପରିସ୍ରାରେ ମଧ୍ୟ ଏତେ ବଡ଼ ଗଛର ମାନେ ବୀଜକୁ ଭସେଇ ଦେଇପାରନ୍ତି, ମାନେ ମଞ୍ଜିକୁ ଭସେଇ ଦେଇପାରନ୍ତି, ଫଳକୁ ଭସେଇ ଦେଇପାରନ୍ତି। ପ୍ରିୟ ସଜ୍ଜନ, ତାପରେ କ'ଣ ହେଲା, ପରଦିନ ସଭା ବସିଲା, ଦୁର୍ଯ୍ୟୋଧନ ଆଗରେ ସେ ଦାସୀ ଜଣଙ୍କ ଛିଡ଼ା ହେଇଛନ୍ତି। ଦାସୀଙ୍କୁ ପଚାରିଲେ କାହିଁକି ହସୁଥିଲୁ, କ'ଣ ନହେଲେ ତୋର ମୃତ୍ୟୁଦଣ୍ଡ ଦିଆଯିବ। ଦାସୀ କହିଦେଲା ସେଇ କଥାଟି, ଯେଉଁ କଥାଟି ଶଙ୍କୁନି କହିଥିଲେ ସେଇ କଥା କହିଦେଲା, ପ୍ରଶଂସା ଗାଇଦେଲା, କହିଲା ଏତେ ବଡ଼ ଗଛର ରାଜା ଆମର ରାଜକୁମାର ମାନେ ପରିସ୍ରାରେ ଭସିଦେଲେ, କେତେ ବଡ଼ କଥା। ଦୁର୍ଯ୍ୟୋଧନ ପ୍ରଶଂସା ଶୁଣିକି ଖୁସି ହେଇଗଲା, ପ୍ରଶଂସା ପ୍ରିୟ ଯେହେତୁ ସିଏ, ଦୁର୍ଯ୍ୟୋଧନ ପ୍ରଶଂସା ଶୁଣିକି ଖୁସି ହେଇଗଲା। କିନ୍ତୁ ପ୍ରିୟ ସଜ୍ଜନ ଆଉ ଗୋଟେ କଥା ହେଲା, ଦେଖନ୍ତୁ ଦୁର୍ଯ୍ୟୋଧନ ଚିନ୍ତା କଲା, କଲା ମୁଁ ଏଠି କ'ଣ ଭାବୁଛି, ଏ ବନ୍ଦିଶାଳାରେ ରହିକି ସିଏ ଜାଣିପାରିଲା। ଦାସୀଙ୍କୁ ପଚାରିଲା, ସତ କୁହ ତମକୁ କିଏ କହିଛି, ନଚେ ତୁମକୁ ମୁଁ ମାରିଦେବି। କହିଲା ମୋତେ ଶଙ୍କୁନି କହିଲେ ଯେ ବନ୍ଦିଶାଳା ଭିତରେ ଅଛନ୍ତି। ଚିନ୍ତା କଲା, କଲା ଠିକ କଥା, ବନ୍ଦିଶାଳା ଭିତରେ ରହିକି ଚିନ୍ତା କରିପାରୁଛନ୍ତି କ'ଣ ହେଉଛି ବୋଲି, ତାହେଲେ ଟିକେ ବଡ଼ ବୁଦ୍ଧିମାନ। ତାଙ୍କୁ ବନ୍ଦିଶାଳାରୁ ଖୋଲିକି ଆଣିଲେ, ତାଙ୍କୁ ଉପଦେଷ୍ଟା ଭାବ ରଖିଲେ, ଜାଣିଲେ ଏ ହେଉଛି ମୋର ମାମୁଁ, ମାମାଶ୍ରୀ ବୋଲି ଡାକିଲେ, ତାଙ୍କୁ ନିଜର ଉପଦେଷ୍ଟା ରଖିଲେ। ଏବଂ ଶଙ୍କୁନି ନିଜର ଚକ୍ରାନ୍ତ ଚଳେଇଲେ, କ'ଣ ଚକ୍ରାନ୍ତ ଚଳେଇଲେ, ସେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଅଧର୍ମ ମାର୍ଗରେ ମୂଳରୁ ଯାଉଛନ୍ତି, ମାନେ ଇଏ ଅଧର୍ମରେ ଯିବ, ଇଏ ଅଧର୍ମ ଯେଉଁଠି ଥିବ ଭଗବାନ ସେଇଠି ନାହାନ୍ତି, ଯେଉଁଠି ଧର୍ମ ଅଛି ସେଇଠି ଭଗବାନ ଥିବେ, ଇଏ ପାଣ୍ଡବମାନେ କେତେବେଳେ ଅଧର୍ମରେ ଯିବେନି, ତେଣୁ କରି ଏଇ ଅଧର୍ମ ପକ୍ଷରେ ମୁଁ ରହିଛି, ମୋ ଧର୍ମ ପକ୍ଷରେ ମୋ ଭଗବାନ ରହିବେ, ଆଉ ଯେଉଁଠି ଧର୍ମ ପକ୍ଷରେ ଯେଉଁ ନିକିତିରେ ଭଗବାନ ଅଛନ୍ତି ସେ ଜିତିବା ସୁନିଶ୍ଚିତ, ଆଉ ଧର୍ମ ଜିତିବ ଅଧର୍ମ ହାରିବ। ସେଇଠାରୁ ସେଇଦିନଠାରୁ ନିଜର ବୁଦ୍ଧିକୁ ପ୍ରୟୋଗ କରିଚାଲିଲେ ଏବଂ ହାତର ବାରିଶ କରିଦେଲେ ଦୁର୍ଯ୍ୟୋଧନକୁ। ପିତାମହ ଭୀଷ୍ମ ଅଛନ୍ତି କିନ୍ତୁ କିଛି କହିପାରୁନାହାନ୍ତି, ଶେଷ ସମୟ ପର୍ଯ୍ୟନ୍ତ ସରସଜ୍ୟା ହେବା ପର୍ଯ୍ୟନ୍ତ ମଧ୍ୟ ପିତାମହ ଭୀଷ୍ମ କିଛି କରିପାରିଲେ ନାହିଁ। ନିଜର ପୁତ୍ରାଦିମାନଙ୍କୁ ଦେଖୁଛନ୍ତି ମୃତ୍ୟୁ ହେବାର, ଧୃତରାଷ୍ଟ୍ର ମଧ୍ୟ ପ୍ରତିକ୍ଷଣରେ ଶ୍ରବଣ କରୁଛି, ନିଜର ପୁତ୍ରାଦିମାନ ମୃତ୍ୟୁ ହେବାର ଖବର ଶ୍ରବଣ କରୁଛନ୍ତି, କିଛି କରିପାରିଲେ ନାହିଁ। ପ୍ରତିଟି ପ୍ରତିଶୋଧକୁ ସେ ନେଇପାରିଲେ,
ଯେତେବେଳେ ପଶାକ ଖେଳ ହେଲା ପିତାଙ୍କର ଚାରିଟି ଆଙ୍ଗୁଠିରେ ଯେଉଁ ପଶା କାଢ଼ି ତିଆରି ହେଇଥିଲା ସେଇ ସାହାଯ୍ୟ କଲେ। ତେଣୁ ପ୍ରିୟ ସଜ୍ଜନ, ଇଏ ହେଉଛି ବାସ୍ତବର କଥା, ଇଏ ହେଉଛି ବାସ୍ତବ ଜୀବନର କଥା। ଗୋଟିଏ ଜୀବନ ଆମେ ଯେମିତି କରିଥିବା ସେଇଭଳି ଭାବରେ ଆମ ପାଇଁ ସଜ ହେଇକି ରହିଥିବ। ତେଣୁକରି ହେ ଆତ୍ମ ନିଦ୍ରା ପରିହର, ତମେ ସେଇ ଚେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ତମେ ସେଇ ନିଦ୍ରାକୁ ପରିହର କର, ମାନେ ପରିହାର କର। ତୁମେ ଥରେ ଜାଗ୍ରତ ହୁଏ ଥର, ତମେ ଥରେ ବିଚାର କର, ତମେ କ'ଣ ତମ ପିତାମାତାଙ୍କୁ ସମ୍ମାନ ଦେଉନ? ପିତାମାତା ମାନେ ତୁମେ କ'ଣ ତୁମ ପୁତ୍ରମାନଙ୍କୁ ଉତ୍ତମ ଶିକ୍ଷା ଉତ୍ତମ ସଂସ୍କାର ଦେଉନ? ତମେ ତମେ ଭୁଲିଯାଅ, ଜୀବନର ଅପରାହ୍ନ ସମୟ ଯେତେବେଳେ ଆସିକି ପହଞ୍ଚିଯିବ ସେଇ ସମୟରେ ତୁମେ କୂଅ ଖୋଲିଲେ କ'ଣ ହବ? ସେଇ ସମୟରେ ନିଆଁ ଜଳୁଥିଲା ବେଳେ କୂଅ ଖୋଲିଲେ କ'ଣ ହବ? ତୁମେ କୂଅ ଖୋଲିବା ସମୟରେ ସାମର୍ଥ୍ୟ ଥିବା ସମୟରେ ଯଦି କୂଅ ନ ଖୋଲିଛ ଆଉ ଖୋଲିବ କେତେବେଳେ? ଇଏ ଜୀବନ ମଧ୍ୟ ସେଇଭଳି, ଅପରାହ୍ନ ସମୟ ଆସିକି ପହଞ୍ଚିବ, ସମୟ କାହାକୁ ଅପେକ୍ଷା କରିନାହିଁ କି କାହାକୁ ଅପେକ୍ଷା କରିବ ନାହିଁ। ନିଦ୍ରାକୁ ପରିହାର କର, ତୁମେ ଚିନ୍ତନ କର, ତୁମେ ଚିନ୍ତନ କର ଭବିଷ୍ୟତକୁ କିଭଳି ଗଢ଼ିବ। ତେଣୁ ପ୍ରିୟ ସଜ୍ଜନ, ଆମକୁ ମଧ୍ୟ ବିଚାର କରିବାର ଅଛି। ଆଜି ସେଇ ବିଚାରକୁ ଯେତେବେଳେ ଭୁଲି ଯାଉଛନ୍ତି, ହିରଣ୍ୟକଶିପୁ ସେଇ ବିଚାରକୁ ଭୁଲି ଯାଇକି ନିଜ ପୁତ୍ରକୁ ମଧ୍ୟ ଦଣ୍ଡ ଦେଉଛନ୍ତି। ପ୍ରିୟ ସଜ୍ଜନ, ଏତେ ବଡ଼ ଘଟଣା ରହିଛି, ଯେଉଁ ଘଟଣାକୁ ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭାବରେ ମଜିବୁ ଧନ, ପଢ଼ୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା। ଭାବରେ ମଜିବୁ ଧନ, ପଢ଼ୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା। ହରିହାଟେ ହରି ବୋଲ, ହରିହାଟେ ହରି ବୋଲ, କହି ହରି କଥା, ଭଜମନ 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 ଭଜୁ ଥାରେ ଭାଗବତ ମୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା। ଭଜମନ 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 ଭଜୁ ଥାରେ ଭାଗବତ କଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା।